वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा। ଗୋଟେ ଚିତ୍ରକାରର କାହାଣୀ। ଗୋଟେ ଗାଁରେ ଜଣେ ଚିତ୍ରକାର ଥିଲେ, ଯିଏ ବହୁତ ଭଲ ଚିତ୍ର ତିଆରି କରୁଥିଲେ। ଥରେ ଚିତ୍ରକାର ଏପରି ଚିତ୍ର ଆଙ୍କିଲେ, ଯାହା ପରେ ସେ ଅନୁଭବ କରିବାକୁ ଲାଗିଲେ ଯେ ଏହି ଚିତ୍ରଟି ତାଙ୍କ ଜୀବନରେ ସର୍ବୋତ୍ତମ ଚିତ୍ର ଅଟେ, ଯେଉଁଥିରେ କି କୌଣସି ଭୁଲ ନଥିଲା। ସେ ବହୁତ ଖୁସି ଥିଲେ ଏବଂ ତାଙ୍କ ପେଣ୍ଟିଂ ସମସ୍ତଙ୍କୁ କହିବାକୁ ଲାଗିଲେ। ସେ ପେଣ୍ଟିଂକୁ ଜଣେ ବନ୍ଧୁଙ୍କୁ ଦେଖାଇ ସେହି ବନ୍ଧୁକୁ କହିଲେ, "ଏହା ମୋ ଜୀବନର ସର୍ବୋତ୍ତମ ଚିତ୍ର, ଏଥିରେ କୌଣସି ଭୁଲ ନାହିଁ।" ତାଙ୍କ ବନ୍ଧୁ ତାଙ୍କୁ କହିଥିଲେ ଯେ ଯଦି ଆପଣ ପ୍ରକୃତରେ ଦେଖିବାକୁ ଚାହାନ୍ତି ଯେ ଏହି ଚିତ୍ରରେ କିଛି ଭୁଲ ନାହିଁ, ତେବେ ଆପଣ ଏହି ପେଣ୍ଟିଂକୁ ଏକ ଛକ ନିକଟରେ ରଖିବା ଉଚିତ, ଯେଉଁଠାରେ ଲୋକମାନେ ଆସୁଛନ୍ତି ଏବଂ ଯାଉଛନ୍ତି, ଏବଂ ସେଠାରେ ଏକ ବୋର୍ଡ଼ ରଖନ୍ତୁ ଏବଂ ଏହା ଉପରେ ଲେଖନ୍ତୁ ଯେ ଯଦି ଆପଣ ଏହି ଚିତ୍ରରେ କୌଣସି ଭୁଲ ଦେଖନ୍ତି, ତେବେ ସେଠାରେ ଏକ କଳା ଚିହ୍ନ ରଖନ୍ତୁ। ଚିତ୍ରକାର ମଧ୍ୟ ତାହା କହିଲେ। ତାଙ୍କ ଚିତ୍ରକୁ ଏକ ଛକ ନିକଟରେ ରଖିଲେ ଆଉ ସେଠାରେ ଏକ ଆର୍ଟ ବ୍ରସ୍ ରଖି ସେଠାରୁ ଚାଲିଗଲେ। ଯେତେବେଳେ ଚିତ୍ରକାର ସନ୍ଧ୍ୟାରେ ଫେରି ଆସିଲେ, ଦେଖିଲେ ଯେ ତାଙ୍କ ଚିତ୍ରରେ ଏତେ ଗୁଡ଼ିଏ ଚିହ୍ନ ଅଛି ଯେ ଚିତ୍ରଟି ସମ୍ପୂର୍ଣ୍ଣ କଳା ହୋଇଗଲା। ଚିତ୍ରକାର କାନ୍ଦି କାନ୍ଦି ଯାଇ ନିଜ ସାଙ୍ଗକୁ ଯାଇ ତାଙ୍କୁ ପୁରା କାହାଣୀ କହିଲେ ଏବଂ କହିଲେ ଯେ ଏହି ଚିତ୍ରରେ କୌଣସି ଭୁଲ ନାହିଁ, କିନ୍ତୁ ଲୋକମାନେ ଏଥିରେ ଅନେକ ତ୍ରୁଟି ପାଇଲେ। ସବୁକିଛି ଶୁଣିବା ପରେ ତାଙ୍କ ବନ୍ଧୁ ତାଙ୍କୁ କହିଥିଲେ, "ତୁମେ ଆଉ ଏକ ସମାନ ଚିତ୍ର ତିଆରି କରିବା ଉଚିତ ଏବଂ ସେହି ଚିତ୍ରକୁ ସମାନ ଛକରେ ରଖିବା ଉଚିତ, କିନ୍ତୁ ବର୍ତ୍ତମାନ ସେଠାରେ ଲେଖନ୍ତୁ, 'ଯେଉଁଠାରେ ଆପଣ ଏହି ପେଣ୍ଟିଂରେ ଭୁଲ ଦେଖନ୍ତି, ଏହାକୁ ସଂଶୋଧନ କରନ୍ତୁ।'" ସେହି ଚିତ୍ରକାର ସମାନ କାର୍ଯ୍ୟ କରିଥିଲେ। ସମାନ ଚିତ୍ର ତିଆରି କରି ସମାନ ଛକରେ ରଖିଥିଲେ ଏବଂ ସେଠାରେ କିଛି ବ୍ରସ୍ ମଧ୍ୟ ରଖିଲେ। ସେଠାରୁ ଚାଲିଗଲେ। ଯେତେବେଳେ ସନ୍ଧ୍ୟା ଆସିଲା, ଚିତ୍ରକାର ଫେରି ଆସିଲେ। ସେ ଦେଖିଲେ ଯେ ସେହି ଚିତ୍ରରେ କିଛି ପରିବର୍ତ୍ତନ ହୋଇନାହିଁ। ଏହା ସମାନ ଥିଲା। ଏଥିରେ କୌଣସି ଉନ୍ନତି କିମ୍ବା ପରିବର୍ତ୍ତନ ନଥିଲା। ଚିତ୍ରକାର ଏହା ଦେଖି ଆଶ୍ଚର୍ଯ୍ୟ ହୋଇ ନିଜ ସାଙ୍ଗକୁ ସବୁକିଛି କହିଲେ। ତାଙ୍କ ସାଙ୍ଗ ତାଙ୍କୁ କହିଲେ, ସେହି ସାଙ୍ଗ, "ଅନେକ ଲୋକ ଅଛନ୍ତି ଯେଉଁମାନେ ଏ ଦୁନିଆରେ ଦୋଷ ଖୋଜନ୍ତି, ଯେଉଁମାନେ ଏକ ସେକେଣ୍ଡରେ ଏକ ଭଲ ଜିନିଷର ଦୋଷ ଖୋଜନ୍ତି। କିନ୍ତୁ ଯଦି ସେମାନଙ୍କୁ କୁହାଯାଏ, ତୁମେ ସେମାନଙ୍କର ଭୁଲକୁ ସଂଶୋଧନ କରୁଛ, ବର୍ତ୍ତମାନ ଯଦି ଆପଣ ଏହାକୁ ଉନ୍ନତ କରନ୍ତି, କେହି ତାହା କରନ୍ତି ନାହିଁ, କେହି ଆଗକୁ ଆସନ୍ତି ନାହିଁ। ସେଥିପାଇଁ ଲୋକମାନେ ଯାହା କୁହନ୍ତି ସେଥିପ୍ରତି ଧ୍ୟାନ ଦେବା ଉଚିତ ନୁହେଁ।"